କାହିଁକି ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ଏଭଳି ଅପମାନିତ କଲେ? ମୋତେ କୁହାଗଲା ତମେ ତାଙ୍କ ପାଖକୁ ଯାଉନ, ତାଙ୍କୁ ନମସ୍କାର କରୁନ, ତାଙ୍କ ପାଦ ଛୁଅନ, ସେଟା କୁହାଯାଇଥିଲା? ଏମିତି କୁହାଯାଇଥିଲା, ମେସେଜ ଥିଲା ଏଇଟା କି ତମେ ତାଙ୍କ ମନରେ ଅଛି, ତମେ ନିଜକୁ ବହୁତ ବଡ଼ ନେତା ଭାବୁଛ, ତମର ଗର୍ବ ବହୁତ ଅହଙ୍କାର ବଢ଼ିଯାଇଛି, ତମେ ତାଙ୍କ ପାଖକୁ ଯାଉନ। ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ଥିଲା। କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଲରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହାଯାଏ, ଯେଉଁଟା କନେକ୍ଟିଂ ଯେଉଁ ସର୍କମଷ୍ଟାନ୍ସେସ୍ ଥାଏ ସେସବୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚୟ ତାଙ୍କୁ ପରିସରଭୁକ୍ତ କରାଯିବା କଥା। ତ ଏଠି ଗୃହ ବିଭାଗର ମୁଖ୍ୟ ଭାବରେ ନବୀନ ବାବୁ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଉଥିଲେ, ଲୋକଙ୍କ ମନରେ ଆସିଲା କି କେଉଁଠି ନା କେଉଁଠି ନବୀନ ବାବୁ ସୁରକ୍ଷା ଦେଉଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର ଏକ୍ସକ୍ଲୁସିଭ ଶୁକ୍ରବାର ପୂର୍ବାହ୍ନ 11:30 ଓ ରାତି 8:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।